ବନ୍ଧୁଗଣ, ସୁଭଦ୍ରା ହିତାଧିକାରୀ ମାନଙ୍କ ପାଇଁ ଏକ ଖୁସି ଖବର। ଆଉ ମାତ୍ର 2 ଦିନ ପରେ ବା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ସିଧାସଳଖ ସୁଭଦ୍ରା ଭଉଣୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବାକୁ ଯାଉଅଛି। ତା ସହିତ ଆଉ ମଧ୍ୟ ଏକ ନୂତନ ଅପଡ଼େଟ୍ ବା ନୋଟିଫିକେସନ୍ ସୁଭଦ୍ରା ଯୋଜନା ତରଫରୁ ଆସିଅଛି, ଯାହାକି ସୁଭଦ୍ରା ଯୋଜନା ତରଫରୁ ଏକ ନୂତନ ଲିଷ୍ଟଟିଏ ଆସିଛି। ସେହି ଲିଷ୍ଟରେ ଯେଉଁ ଭଉଣୀମାନେ ମାର୍ଚ୍ଚ 8ରେ ଟଙ୍କା ପାଇବାକୁ ଯାଉଛନ୍ତି ସେମାନଙ୍କର ନାମ ଅଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା ସେହି ଲିଷ୍ଟଟି କିପରି ଡାଉନଲୋଡ଼୍ କରିବା ଏବଂ ମାର୍ଚ୍ଚ 8ରେ କେଉଁ ଭଉଣୀମାନେ ଟଙ୍କା ପାଇବେ ଏବଂ ଯେଉଁ ଭଉଣୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି ସେମାନେ ଆଗକୁ ପାଇବେ ବା କିପରି ପାଇବେ ସେହି ବିଷୟରେ ଆଲୋଚନା କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଲୋଚନା କରିବା ସେହି ଲିଷ୍ଟଟିକୁ କିପରି ଡାଉନଲୋଡ଼୍ କରିବା। ଚାଲନ୍ତୁ ସେହି ସୁଭଦ୍ରା ଭଉଣୀମାନେ ଯେଉଁମାନେ 8 ତାରିଖ ଟଙ୍କା ପାଉଛନ୍ତି ସେମାନଙ୍କ ଲିଷ୍ଟ ଡାଉନଲୋଡ଼୍ କରିବାକୁ ହେଲେ ଆମେ ସର୍ବପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ, ଯାହାର ଅଫିସିଆଲ୍ ୱେବସାଇଟ୍ର ନାମ ହେଉଛି subhadraodisha.gov.in। ସର୍ଚ୍ଚ କରିସାରିଲା ପରେ ଏହିଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ତାହାର ତଳକୁ ଆସିବା ଏବଂ ଏଇଠାରେ ଏକ ଅପସନ୍ ଶୋ କରିଥିବ ଯେ ହିତାଧିକାରୀର ତାଲିକା। ତାପରେ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ସର୍ବପ୍ରଥମେ ଆଲୋଚନା କରିବା ଯେ ଯେଉଁ ଭଉଣୀମାନେ ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇବାକୁ ଯାଉଛନ୍ତି ସେମାନଙ୍କର ଲିଷ୍ଟ କିପରି ଡାଉନଲୋଡ଼୍ କରିବା। ଚାଲନ୍ତୁ ସର୍ବପ୍ରଥମେ ଗୁଗଲରେ ବା ଆପଣଙ୍କ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା ଯେ subhadraodisha.gov.in। ତାପରେ ସର୍ଚ୍ଚ କରିସାରିଲା ପରେ ଏହିଭଳି ଭାବରେ ଏକ ଇଣ୍ଟରଫେସ୍ ଆସିବ ଏବଂ ଏହିଭଳି ଇଣ୍ଟରଫେସ୍ ଆମେ କ'ଣ କରିବା ନା ତଳକୁ ଟେକିବା। ତଳକୁ ଯିବା ପରେ ଏଠାରେ ଏକ ଅପସନ୍ ଶୋ କରିବ ଯେ ହିତାଧିକାରୀର ତାଲିକା। ହିତାଧିକାରୀର ତାଲିକା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠାରେ ପଚାରିବ ଆପଣଙ୍କର ଜିଲ୍ଲାର ନାମ କ'ଣ ଏବଂ ବ୍ଲକର ନାମ କ'ଣ ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ କ'ଣ। ସେଠାରେ ମାରିସାରିଲା ପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିର ଏକ PDF ଶୋ କରିବ। ଏଇଭଳିର ଏକ PDF ଶୋ କରିବ। ଜିଲ୍ଲା ସର୍ଚ୍ଚ କରିଛି ବାଲେଶ୍ୱର ଏବଂ ବ୍ଲକ ସର୍ଚ୍ଚ କରିଛି ବାଲିଆପାଳ ଏବଂ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ସର୍ଚ୍ଚ କରିଛି ବାଲିକୁଟି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଇ ପଞ୍ଚାୟତରେ କେତେଜଣ ହିତାଧିକାରୀ ପାଇବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏହି ପଞ୍ଚାୟତରେ ସର୍ବମୋଟ 1326 ଜଣ ଏହି ମାର୍ଚ୍ଚ 8 ତାରିଖରେ ଟଙ୍କା ପାଇବାକୁ ଯାଉଛନ୍ତି। ଠିକ୍ ଏହିଭଳି ଆପଣ PDFଟିକୁ ଡାଉନଲୋଡ଼୍ କରି ଆପଣଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ଜିପି ମାରି ଦେଖନ୍ତୁ ଆପଣଙ୍କର ସେଇ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣ ଏହି PDFଟିକୁ ଡାଉନଲୋଡ଼୍ କରିପାରୁନାହାନ୍ତି ତେବେ ତଳେ କମେଣ୍ଟରେ ଆପଣଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ର ନାମ ମେସେଜ୍ କରିଦେଲେ ଆମେ ସିଧାସଳଖ ସେହି କମେଣ୍ଟ ବକ୍ସରେ ତାହାର PDFଟିକୁ ମଧ୍ୟ ସେଣ୍ଡ କରିଦେବୁ। ଆମେ କିପରି ଡାଉନଲୋଡ଼୍ କରିବା ଲିଷ୍ଟଟିକୁ ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ। ଏବଂ ଏବେ ଆଲୋଚନା କରିବା କେଉଁ ଭଉଣୀମାନେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ସର୍ବପ୍ରଥମେ ମୁଁ କହି ରଖୁଛି ଯେ ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇସାରିଛନ୍ତି ତେବେ ସେହି ଭଉଣୀମାନେ ତ ସୁନିଶ୍ଚିତ ମାର୍ଚ୍ଚ 8ରେ ଟଙ୍କା ପାଇବାକୁ ଯାଉଅଛନ୍ତି ଏବଂ ତା ସହିତ ଯେଉଁ ଭଉଣୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି ଏବଂ ସେମାନଙ୍କ ଆପ୍ଲିକେସନ୍ ଯେଉଁ ଆବେଦନ କରିଛନ୍ତି ସେଠାରେ ସେମାନଙ୍କ ଷ୍ଟାଟସ୍ ସକ୍ସେସଫୁଲ୍ ଦେଖାଉଛି ବା କୌଣସି ପେଣ୍ଡିଂ ନାହିଁ, ତେବେ ସେହି ଭଉଣୀମାନେ ସିଧାସଳଖ 10,000 ଟଙ୍କା ନିଜ ଆକାଉଣ୍ଟରେ ପ୍ରାପ୍ତ କରିବେ। ଆଉ ଥରେ
କହି ରଖୁଛି, ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇସାରିଛନ୍ତି ସେହି ଭଉଣୀମାନେ ଦ୍ୱିତୀୟ ପର୍ଯ୍ୟାୟରେ 5,000 ଟଙ୍କା ଲେଖା ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇବେ। ଏବଂ ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇପାରିନାହାନ୍ତି ଏବଂ ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସଠିକ୍ ଅଛି, ତେବେ ସେହି ଭଉଣୀମାନେ ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ଲେଖା ଜମା ଭାବରେ ପାଇପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ଟି ସକ୍ସେସଫୁଲ୍ ନାହିଁ ବା ପେଣ୍ଡିଂ ଅଛି, ତେବେ ବା କୌଣସି କାରଣରୁ ଫେଲ୍ଡ ହୋଇଯାଇଛି, ତେବେ ଆପଣ କମେଣ୍ଟରେ ମେସେଜ୍ କରନ୍ତୁ ଏବଂ ଆପଣଙ୍କର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଏବଂ ଏପର୍ଯ୍ୟନ୍ତ ଯେଉଁ ଭଉଣୀମାନେ ଆବେଦନ କରିନାହାନ୍ତି, ତେବେ ସେହି ଭଉଣୀମାନେ ସିଧାସଳଖ ନିଜ ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଯାଇ ସୁଭଦ୍ରା ଯୋଜନାର ଆବେଦନ ଫର୍ମଟି ଆଣି ସିଧାସଳଖ ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ, ମୁଁ କହି ରଖୁଛି ଯେ ବ୍ୟାଙ୍କରେ ଡିବିଟି କରିନାହାନ୍ତି, ତେବେ ଆପଣ ଯାଇ ନିଜ ନିକଟସ୍ଥ ବ୍ୟାଙ୍କରେ ଯାଇ ଡିବିଟି କରାଇ ନିଅନ୍ତୁ ବା ଯେଉଁ ଆକାଉଣ୍ଟ ଆପଣଙ୍କ ଆକାଉଣ୍ଟଟି ଯେଉଁ ବ୍ୟାଙ୍କରେ ଅଛି ସେହି ବ୍ୟାଙ୍କରେ ଯାଇ ଡିବିଟିଟି କରିଦିଅନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ସିଡ଼ିଂ କରିନାହାନ୍ତି, ତେବେ ଆଧାରଟିକୁ ଯାଇ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ କରାଇ ନିଅନ୍ତୁ। ତାହେଲେ ଏହା ରହିଲା କେଉଁମାନେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ଏବଂ ପରବର୍ତ୍ତୀ ଯଦି କୌଣସି ନୋଟିଫିକେସନ୍ ଆସେ, ତେବେ ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।